ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ମୂଲାଙ୍କ 8 ବିଷୟରେ। ମୂଲାଙ୍କ 8ର 2026 ମସିହା କିପରି କଟିବ? ଯେଉଁମାନଙ୍କ ଜନ୍ମ 8 ତାରିଖ, 17 ତାରିଖ ଆଉ 26 ତାରିଖ, ସେମାନଙ୍କର ମୂଲାଙ୍କ 8। ମୂଲାଙ୍କ 8 ହେଉଛି ଶନିଙ୍କର। ଏହି ବର୍ଷ ଯଦି ଚାକିରି କରୁଛନ୍ତି, ଚାକିରିରେ ପଦୋନ୍ନତିର ସମ୍ଭାବନା ଅଛି। ଯଦି କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ଜମି ଆଉ ଘରରେ ଇନଭେଷ୍ଟମେଣ୍ଟ କଲେ ଭଲ ହେବ। ଆୟ ଧୀରେ ଧୀରେ ବଢ଼ିବ। ଆଉ ଯଦି ଦେଖିବା ସମ୍ପର୍କ, ସମ୍ପର୍କ ଯଦି ସତ୍ୟ ଆଉ ଧୈର୍ଯ୍ୟ ଧରୁଛନ୍ତି, ସମ୍ପର୍କ ନିବିଡ଼ ହେବ। ଆଉ ଯଦି ଦେଖିବା ସ୍ୱାସ୍ଥ୍ୟ ବିଷୟରେ, ଅଣ୍ଟା ଆଉ ସ୍କିନ୍ର କିଛି ଡିଜିଜ୍ ଦେଖା ଦେଇପାରେ। ଆସନ୍ତୁ ଜାଣିବା ତା ପ୍ରତିକାର ବିଷୟରେ। ପ୍ରତି ଶନିବାର ଦିନ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ସୋରିଷ ତେଲର ଦୀପ ଜାଳନ୍ତୁ ଏବଂ ଶନିଙ୍କର ମନ୍ତ୍ର ଜପ କରନ୍ତୁ। ଆଉ ଶ୍ରମିକ, ଗରିବ ଶ୍ରେଣୀ ଲୋକମାନଙ୍କୁ କିଛି ଦାନ କରନ୍ତୁ। ବର୍ଷ ଭଲ ହେଇପାରିବ। ଜୟ ଜଗନ୍ନାଥ।